ନମସ୍କାର ସାଙ୍ଗମାନେ, ଆଜି ଗୋଟେ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ନିମପତ୍ର ପିଠା କେମିତି ତିଆରି କରାଯାଏ। ଆପଣମାନେ ଚାହିଁଲେ କିଛିଟା ନିମପତ୍ର ନେଇପାରିବେ। ମୁଁ ମଧ୍ୟ କିଛିଟା ନିମପତ୍ର ଏଇଠୁ ତୋଳିଛି। ଦେଖନ୍ତୁ, ଆପଣ ନିମପତ୍ର ଛଡ଼େଇକିନି ସେଠି ଗୋଟେ ପତ୍ରରେ ଆପଣ ରଖିପାରିବେ। ତାକୁ ଭଲସେ ଧୋଇଦେବେ। ଦେଖନ୍ତୁ, ଧୋଇକି ଗୋଟେ ସଫା ପ୍ଲେଟ୍ ରଖିଦେବେ। ତାପରେ ଚୁନ ଚୁନ ସେ ପତ୍ରକୁ କାଟିଦେବେ ମଧ୍ୟ ଆପଣମାନେ। ଆଉ ତା ନିମପତ୍ର ପିଠା ପାଇଁ କିଛି ମସଲା ପ୍ରସ୍ତୁତ କରିବା। ଗୋଟେ ପିଆଜ, ଦୁଇଟା ଲଙ୍କା, ରସୁଣ, ଅଦା, ଜିରା ନେଇପାରିବେ। ଆମେ ମସଲା ପ୍ରସ୍ତୁତ କରିବା। ଆପଣମାନେ ଚାହିଁଲେ ଶୁଖିଲା ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ: ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ। ଏବେ ମସଲାରେ ଗୋଟେ ଚାମଚ ବେସନ ଆଡ଼୍ କରିପାରିବେ, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିପାରିବେ, ସେ ଶୁଖିଲା ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ସେଇଟା ଭଲସେ ସବୁ ଆଡ଼୍ କରିକି ସେ ମିକ୍ସ ଆପଣ କରିଦେବେ। କରିକି ଯେଉଁ ପତ୍ର ଗୁଡ଼ାକ ଆପଣ କାଟିଥିଲେ, ସେଇଟାକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଭଲସେ ଆପଣ ସେ ତାକୁ ଗୋଳେଇକି ଥୋଇଦେବେ। ଏବେ ଗୋଟେ ତାୱା ବସିକି ସୋରିଷ ତେଲ ତାୱାରେ ସେଇଟା ଘଷିକିନି ଆମେ ନିମପତ୍ର ପିଠା ବନେଇବା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଦେହ ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟ ମଧ୍ୟ। ଆପଣ ବି ଚାହିଁଲେ ବନେଇ ପାରିବେ ଘରେ। ଦେଖନ୍ତୁ, ନିମପତ୍ର ପିଠା ତାର କେମିତି କଲର୍ଟା ଚେଞ୍ଜ ହେଇଗଲା। ଏବେ ନିମପତ୍ର ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ରହୁଛି, ନମସ୍କାର।